Hello friends, welcome to my आइस प्रोफेशनल टीम यूट्यूब चैनल को। आज प्लस टू सेकेंड पिलाମାନଙ୍କର ଇତିହାସର ସେକେଣ୍ଡ ପାର୍ଟ ଆଲୋଚନା କରିବା। ଫାର୍ଷ୍ଟ ପାର୍ଟରେ ଆମେ ସାରି ଦେଇଥିଲେ ପାର୍ଟ 1ରେ। ଯିଏ ଦେଖିନାହାନ୍ତି ଜଲ୍ଦି ଯାଇ ଦେଖି ନିଅନ୍ତୁ। ଏବେ ଆସନ୍ତୁ ପାର୍ଟ 2 କୁ ଆଲୋଚନା କରିବା। କ'ଣ ଅଛି ପାର୍ଟ 2ରେ? ଏହି ବିବରଣୀ ଯିଏ ଯେ ପରିମାଣରେ ପାଠ କରେ ସେ ସେଇଭଳି ଭାବରେ ଇତିହାସଜ୍ଞ। ଆମେ ଏଇଟା ସାରି ଦେଇଥିଲେ। ତାପରଠୁ ଆମେ ଦେଖିବା ବ୍ୟକ୍ତିଗତ ଜୀବନ ବିଷୟରେ ଆମେ ଯଦି ଆଲୋଚନା କରିବା ତେବେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ସହଜ ବୁଝିବାକୁ ସମର୍ଥ ହେଉ। ପ୍ରାବନ୍ଧିକ ବିଶ୍ୱନାଥଙ୍କର ଏଠି ଆମକୁ କହୁଛନ୍ତି ଯେ ବ୍ୟକ୍ତିଗତ ଜୀବନ, ଆମେ ଯଦି ବ୍ୟକ୍ତିଗତ ଜୀବନକୁ ଆଲୋଚନା କରିବା, ଯଦି ଗୋଟେ ଜଣଙ୍କ ବ୍ୟକ୍ତିର ଇତିହାସକୁ ଆମେ ପଢ଼ିବା ତେବେ ଆମେ କ'ଣ କରିପାରିବା? ତେବେ ଆମେ ମାନବ ସମଷ୍ଟିଗତ ସମଗ୍ର ମାନବ ଜାତିର ଇତିହାସକୁ ଜାଣିବା ପାଇଁ ମଧ୍ୟ ସହଜ ହେବ ନା ନାହିଁ। ଉଦାହରଣ ସ୍ୱରୂପ ଆମେ ଦେଖିବା ଯେ ଆମେ ସୁଭାଷ ଚନ୍ଦ୍ର ବୋଷକୁ ଦେଖ, ମହାତ୍ମା ଗାନ୍ଧୀ ଦେଖ, ଜବାହରଲାଲ ନେହେରୁକୁ ଦେଖ। ଆମେ ଦେଖିବା ଯେ ସୁଭାଷ ଚନ୍ଦ୍ର ବୋଷ ଥିଲେ କି ମହାତ୍ମା ଗାନ୍ଧୀ ଥିଲେ କି ଲାଲ ବାହାଦୁର ଶାସ୍ତ୍ରୀ ଥିଲେ କି ଯେକୌଣସି ଥିଲେ, ଆମେ ତାଙ୍କର ଇତିହାସ ପଢ଼ିବା ଯେ ସେ ଏହା କହିଥିଲେ, ସେୟା କହିଥିଲେ, ଏଠାକୁ ଯାଇଥିଲେ, ସେଠାକୁ ଯାଇଥିଲେ, ଏମିତି କରିଥିଲେ, ସେମିତି କରିଥିଲେ। ଯେ ଆମେ ପଢ଼ୁଛେ ତାଙ୍କର ଇତିହାସ, ମହାତ୍ମା ଗାନ୍ଧୀଙ୍କ ଇତିହାସ, ଆମେ ଜଣଙ୍କର ଇତିହାସ ପଢ଼ିଲେ, କିନ୍ତୁ ସେ କୁଆଡ଼େ ଯାଇଥିଲେ, କ'ଣ କରିଥିଲେ, କ'ଣ ନାହିଁ, ଆମେ ସବୁ ଏ ମାନବ ଜାତିର ଇତିହାସକୁ ଜାଣି ଦେଉଛେ ନା ନାହିଁ। ତ ଆମେ ବୁଝିବା ପାଇଁ ସହଜ ହେଉଛି ନା ନାହିଁ। ତ ସେଇଭଳି ଭାବରେ ଆମେ ଯଦି ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବାକୁ ଚାହିଁବା, ତ ଆମେ ଯଦି ଗୋଟେ ବ୍ୟକ୍ତିର ଇତିହାସକୁ ଜାଣିବା, ତେବେ ଆମେ ପ୍ରାୟତଃ କିଛି ବ୍ୟକ୍ତି ସମଷ୍ଟିର ଇତିହାସକୁ ଜାଣିବା ପାଇଁ ସକ୍ଷମ ହୋଇପାରିବା ବା ବୁଝିବା ପାଇଁ ସମର୍ଥ ହୋଇପାରିବା। ତ ବୁଝିହେଲା। ତ ମାନବ ଜୀବନ କେବଳ କେତେ ଗୁଡ଼ିଏ ଘଟଣା ସମସ୍ତେ ପଡ଼ିବ ପରୀକ୍ଷାରେ ଯେ ମାନବ ଜୀବନ କେଉଁଥିରେ ତିଆରି? ମାନବ ଜୀବନ କେତେ ଗୁଡ଼ିଏ ଘଟଣାର ତିଆରି ବା ଘଟଣାର ମାନବ ଜୀବନ କାହାର ସମଷ୍ଟି? ନା କେତେ ଗୁଡ଼ିଏ ଘଟଣାର ସମଷ୍ଟି। ତା ଛଡ଼ା ଆଉ କିଛି ନାହିଁ, ଅଧିକ କିଛି ଦେଖିବାକୁ ମିଳେ ନାହିଁ। ତା ଛଡ଼ା କ'ଣ? ଘଟଣା ଛଡ଼ା ଆଉ କିଛି ଦେଖିବାକୁ ମିଳେ ନାହିଁ। ଯେ କାହିଁକି ମାନବ ଜୀବନ ଗୋଟେ ଘଟଣା ତିଆରି? ମୋଗଲମାନେ ଆଇଲେ, ଏଇ ଘଟଣା ଘଟିଲା, ଆମେ ଏବେ ସ୍ୱାଧୀନତା ଲାଭ କଲେ। ତ ଗୋଟେ ଘଟଣା, ତ ମାନବ ଜୀବନଟା ଗୋଟିଏ କେତେ ଗୁଡ଼ିଏ ଘଟଣା ତିଆରି ନା ନାହିଁ। ସମସ୍ତ ଘଟଣାର ଲକ୍ଷ୍ୟ ଏକ, ଗତି ଏକ ଆଡ଼କୁ। ନା କ'ଣ କହିଲେ? ନା ଯେଉଁ ସବୁ କିଛି ଘଟଣା ଅଛି ତାର ଲକ୍ଷ୍ୟ, ସବୁ ଘଟଣାର ଲକ୍ଷ୍ୟ ମଧ୍ୟ ଗୋଟେ ଆଡ଼କୁ ଏବଂ ସେ ଘଟଣାର ଗତି ମଧ୍ୟ ଗୋଟେ ଆଡ଼କୁ। ତ ଗୋଟିଏ ଘଟଣା ସମୟରେ ଜୀବନ ଯେଉଁଠାରେ ଥିଲା, ତ ଗୋଟେ ଘଟଣା ଯେତେବେଳେ ଘଟିଥିଲା, ଜୀବନଟା ଆମର ଯେଉଁଠି ଥିଲା, ଯେଉଁ ଅବସ୍ଥାରେ ଥିଲା, ଆଉ ଗୋଟିଏ ଘଟଣାରେ ତାହା କ'ଣ ସେ ଅବସ୍ଥାରେ ରହୁନାହିଁ, ସେ ସ୍ଥାନରେ ରହୁନାହିଁ। ନା କ'ଣ? ଆମେ ଦେଖିବା ଯେ ବ୍ରିଟିଶମାନେ ଆମକୁ ଶାସନ କରୁଥିଲେ, ଏବେ କ'ଣ ଆମେ ସ୍ୱାଧୀନତା ଲାଭ କରୁଛୁ। ତ ବ୍ରିଟିଶମାନେ ଶାସନ କରିବା ଯେଉଁ ଘଟଣା, ଆମେ ଦେଖିବା ବ୍ରିଟିଶମାନେ ଯେଉଁ ଆମକୁ ଶାସନ କରୁଥିଲେ ସେ ଘଟଣାରେ ଆମେ କେମିତି ରହୁଥିଲେ, କେଉଁ ପରିସ୍ଥିତିରେ ରହୁଥିଲେ, କେଉଁ ଅବସ୍ଥାରେ ରହୁଥିଲେ, ଏବଂ ଏବେ ଯେତେବେଳେ ଆମେ ସ୍ୱାଧୀନତା ଲାଭ କରିବା ପରେ ଆମେ କେଉଁ ପରିସ୍ଥିତିରେ ଅଛେ, କେମିତି ଅଛେ, କ'ଣ ଅଛେ, ତାର କିଛି ପରିବର୍ତ୍ତନ ଘଟିଛି ନା ନାହିଁ? ତ ଘଟିଛି। ସେ ଅବସ୍ଥାରେ ରହୁଛି କି ରହୁନାହିଁ। କୌଣସି ସମୟରେ ଏପରି ମଧ୍ୟ ଦେଖାଯାଏ ଯେ ଜୀବନ କିଛି ଦୂର ପଶ୍ଚାତପଦ ହୋଇଅଛି। ଯେ କେତେବେଳେ ଆମକୁ ଦେଖାଯାଏ ଯେ କେତେବେଳେ ଆମକୁ ଅନୁଭବ ହୁଏ ଯେ କ'ଣ ଜୀବନ କିଛି ଦୂର ପଶ୍ଚାତ ହୋଇଅଛି, ଜୀବନ କିଛି ମାତ୍ରାରେ ପୂର୍ବଠୁ ବଦଳିଛି, ସମ୍ପୂର୍ଣ୍ଣ ବଦଳିନି, ଜୀବନ କିଛି ମାତ୍ରାରେ ବଦଳିଛି। ନା କ'ଣ କହିଲା? ମାତ୍ର ପରିବର୍ତ୍ତୀ ଘଟଣା ସେହି ପଶ୍ଚାତ ଦିଗରେ ଯଥେଷ୍ଟ କ୍ଷତିପୂର୍ଣ୍ଣ କରିଦେଇଯାଇଛି। ନା କ'ଣ? ଯେଉଁ ପରିବର୍ତ୍ତୀ ଘଟଣା, ଯେଉଁ ଘଟଣା ଥିଲା, ଚାଲୁଥିଲା, ସେ ଘଟଣା ଥିଲେ ପରିବର୍ତ୍ତିତ ହୋଇଛି। ତ ସେ ପରିବର୍ତ୍ତିତ ହେବା ପାଇଁ ଆମକୁ ଅନେକ ଗୁଡ଼ିଏ କ'ଣ ସହିବାକୁ ପଡ଼ିଛି? ନା କ୍ଷତିପୂରଣ ସହିବାକୁ ପଡ଼ିଛି। ବ୍ରିଟିଶମାନେ ଥିଲେ, ଆମେ ସ୍ୱାଧୀନତାକୁ ପାଇବା ପାଇଁ ଆମେ କ'ଣ କରିଛେ? ନା ବହୁତ ଗୁଡ଼ିଏ ଦେହପାତ କରିଛେ, ବହୁତ ଗୁଡ଼ିଏ ଦେହକୁ ସମର୍ପଣ କରିଦେଇଛେ, ବହୁତ ଗୁଡ଼ିଏ ସ୍ୱର୍ଣ୍ଣ, ଆମର ରତ୍ନ, ହୀରା ଲୀଳା ମୋତିମାଣିକୁ ସେମାନେ ଲୁଣ୍ଠନ କରି ନେଇଯାଇଛନ୍ତି। ତ ଆମର ବହୁତ କିଛି କ୍ଷତି ହେଇଛି ନା ନାହିଁ। ତ ଗୋଟିଏ ପୂର୍ବବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ କିଛି ପରିବର୍ତ୍ତିତ ହୋଇ ଆସିଲେ, ତ ପଶ୍ଚାତବର୍ତ୍ତୀ ପଛ ଅବସ୍ଥାକୁ ଆମେ ଯଦି ଦେଖିବା, ତ ଆମେ ଅନେକ ଗୁଡ଼ିଏ କ୍ଷତିପୂରଣ ସହିବାକୁ ପଡ଼ିଛି। ତ କେତେବେଳେ ଆଲୋକ, ତ କେତେବେଳେ ଅନ୍ଧାର,
ଏଇଟା ଗୋଟେ ଦେଖ କେତେବେଳେ ଆଲୋକ ତ କେତେବେଳେ ଅନ୍ଧକାର, କେତେବେଳେ ଉଚ୍ଚହାସୀ ଧ୍ୱନି ତ କେତେବେଳେ ମର୍ମବେଦୀ ହାହାକାର। ଏହିପରି ପରସ୍ପର ବିରୁଦ୍ଧ ପ୍ରତିକୂଳ ଅବସ୍ଥା ଭିତରେ ମାନବ ଜୀବନ ପ୍ରକୃତ ରୂପେ ଗଠିତ ହୁଏ। ତ ପରୀକ୍ଷାରେ ଯଦି ଆସିବ ଯେ ମାନବ ଜୀବନ କିଭଳି ଭାବରେ ଗଠିତ ହୁଏ, ତ ଏଇଟା ଆମର 1 ମାର୍କରେ 2 ମାର୍କରେ ପଡ଼ିପାରେ ଯେ ମାନବ ଜୀବନ କିପରି ଗଠିତ ହୁଏ। ତ ମାନବ ଜୀବନଟା କେମିତି, ମାନବ ଜୀବନ କେମିତି ଗଠିତ ହୁଏ। ତ ମାନବ ଜୀବନ କେତେକ ଆଲୋକ ତ କେତେବେଳେ ଅନ୍ଧକାର। ମାନବ ଜୀବନରେ କେତେବେଳେ ଆଲୋକ ଅଛି ତ କେତେବେଳେ ଅନ୍ଧକାର ମଧ୍ୟ ଅଛି। କେତେବେଳେ ଉଚ୍ଚହାସ ଧ୍ୱନି, କେତେବେଳେ ଉଚ୍ଚହାସ ଧ୍ୱନି ଖୁସିର ଲହରୀ ଖେଳି ଯାଇଛି କାହା ମନରେ, ତ କେତେବେଳେ ମର୍ମବେଦୀ ହାହାକାର, କିଏ ଦୁଃଖରେ ଭାଙ୍ଗି ପଡ଼ିଛି। ପରସ୍ପର ଯେଉଁ ପ୍ରତିକୂଳ ଅବସ୍ଥା ଭିତରେ ମାନବ ଜୀବନ ପ୍ରକୃତ ରୂପେ ଗଠିତ ହୋଇଅଛି। କେତେବେଳେ ଆଲୋକ ତ ଅଛି, କେତେବେଳେ ଅନ୍ଧାର, କେତେବେଳେ କ'ଣ ଉଚ୍ଚ ହାସ୍ୟ ଧ୍ୱନି ଅଛି, କିଏ ହସିକି ଖୁସିରେ ଖେଳି ଉଠୁଛି ଝୁମି ଯାଉଛି, ତ କିଏ ମର୍ମବେଦୀ ହାହାକାର ପଡ଼ିଯାଉଛି, ଦୁଃଖର ଅବସାଦରେ ଭାଙ୍ଗି ପଡ଼ୁଛି। ତ ମାନବ ଜୀବନରେ ଆମେ ଯଦି ଦେଖିବା, ହସ ଅଛି ତ କାନ୍ଦ ଅଛି, ହସ ଅଛି ତ ଲୁହ ଅଛି, ଫୁଲ ଅଛି ତ କଣ୍ଟା ବି ଅଛି, ବୁଝିଲା। ସେଇଭଳି ନିରବଚ୍ଛିନ୍ନ ଆଲୋକ ବା ଆନନ୍ଦ ମାନବ ଜୀବନରେ ସମାଜରେ କଦାପି ଦୃଷ୍ଟ ହୁଏ ନାହିଁ। ନିରବଚ୍ଛିନ୍ନ ଯେ ସଦା ସର୍ବଦା ଯେଉଁ ଆଲୋକ ବା ଆନନ୍ଦ କେବେ ହେଲେ ଦୃଷ୍ଟ ହୁଏ ନାହିଁ ବା କ'ଣ ସ୍ଥିର ହୋଇ ରହେ ନାହିଁ। ଏଠି ଲେଖକ କହୁଛନ୍ତି ଯେ ଆମେ ଯଦି ଗୋଟେ ଥର ଆମେ ସୁଖ ଭୋଗିଛେ, ଆମେ ଦୁଃଖ ଯେମିତି ଆସିବ ତ ଦୁଃଖକୁ ସେମିତି ଭୋଗିବାକୁ ପଡ଼ିବ। ତ ଆମେ ଯଦି ଫୁଲର ରାସ୍ତାରେ ଚାଲିଛେ ତ ଦିନେ ନା ଦିନେ ଆମ ପାଇଁ କଣ୍ଟା ରାସ୍ତା ଆସିପାରେ, ତ ସେ ରାସ୍ତାରେ ଚାଲିବାକୁ ଆମକୁ ପଡ଼ିବ। କାହିଁକିନା ଏ ମାନବ ଜୀବନଟି ହେଉଛି କେତେବେଳେ କ'ଣ ଆଲୋକ ଅଛି ତ କେତେବେଳେ ଅନ୍ଧକାର ଅଛି, କେତେବେଳେ ଉଚ୍ଚହାସୀ ଧ୍ୱନି ତ ଖୁସି ଅଛି ତ କେତେବେଳେ ମର୍ମବେଦୀ ହାହାକାର ଅବସାଦରେ ମଧ୍ୟ ଭାଙ୍ଗି ପଡ଼ୁଛି। ସେଇଭଳି ଭାବରେ ଏ ସମାଜରେ କ'ଣ ସ୍ଥିର ଆନନ୍ଦ, ଖାଲି ଆନନ୍ଦ ମିଳେ ନାହିଁ, ବୁଝିଲେ। ତ ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୋଧାଭାସପୂର୍ଣ୍ଣ। ଏଠି କ'ଣ କହିଲେ, ଆମେ ପଢ଼ିଥିଲେ ଆଗରୁ ପ୍ରାବନ୍ଧିକ ବା ଲେଖକ ବିଶ୍ୱନାଥଙ୍କର ଗୋଟେ ଆମର ମନୁଷ୍ୟକୁ 2 ଭାଗରେ ଭେଦ କରୁଛନ୍ତି। ଗୋଟେ ତ ହେଉଛି କ'ଣ ନା ଏକ ଶ୍ରେଣୀ ମନୁଷ୍ୟ ବା ସ୍ଥୂଳ ଦୃଷ୍ଟି ସମ୍ପନ୍ନ ମନୁଷ୍ୟ, ଆଉ ଗୋଟେ ଦ୍ୱିତୀୟ ଶ୍ରେଣୀ ବା ଅପର ଶ୍ରେଣୀ ବା ଅନ୍ୟ ଅର୍ଥରେ କହିଲେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବା ଚିନ୍ତାଶୀଳ ବ୍ୟକ୍ତି ବୋଲି ଯାହାକୁ ଆମେ କହୁଛେ, ବୁଝିଲା। ତ ସେଇଭଳି ଭାବରେ ଏଠି କହିଲେ କ'ଣ ସ୍ଥୂଳ ଦୃଷ୍ଟି ମାନବ ନିକଟରେ, ସ୍ଥୂଳ ଦୃଷ୍ଟିଟା କ'ଣ ଏକ ଶ୍ରେଣୀ ଯେଉଁ ମାନବ ନିକଟ ଅଛି ବା ସ୍ଥୂଳ ଦୃଷ୍ଟି ଯେଉଁ ଅଛନ୍ତି ମାନବମାନେ, ତ ତାଙ୍କର ସେଇ ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା ହେଉଛି କ'ଣ ଗୋଟେ ବିରୁଦ୍ଧ ଭାବପୂର୍ଣ୍ଣ, ସବୁଥିରେ ସେ ବିରୁଦ୍ଧ ଭାବ ଦେଖନ୍ତି। ମାତ୍ର ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। କିନ୍ତୁ ଚିନ୍ତାଶୀଳ ଅପର ଶ୍ରେଣୀ ଯେଉଁ ମନୁଷ୍ୟ ଆମେ ଯାହାକୁ କହୁଥିଲେ ଅନ୍ୟ ଅର୍ଥରେ ଦ୍ୱିତୀୟ ସମ୍ପନ୍ନ ଶ୍ରେଣୀ ମାନବ ଯାହାକୁ ଆମେ କହୁଥିଲେ, ସେ ଦ୍ୱିତୀୟ ସମ୍ପନ୍ନ ବା ଚିନ୍ତାଶୀଳ ବ୍ୟକ୍ତିମାନେ କ'ଣ ସେ ସମାଜରେ ସବୁଠି ସବୁ ପ୍ରକାରର ବିରୋଧ ମଧ୍ୟରେ, ସବୁ ପ୍ରକାର ବିରୋଧ ନୀତି ମଧ୍ୟରେ, ବିରୋଧ ମଧ୍ୟରେ ସାମଞ୍ଜସ୍ୟକୁ ସେ ଦର୍ଶନ କରନ୍ତି, ସାମଞ୍ଜସ୍ୟକୁ ଖୋଜି ଥାଆନ୍ତି। କାରଣ ସେମାନେ ଚିନ୍ତାଶୀଳ ସମ୍ପନ୍ନ ବ୍ୟକ୍ତି, ସଦାସର୍ବଦା କ'ଣ ହେଲା, କେବେ ହେବ, କ'ଣ ହେବ, ସେମାନେ ତଥ୍ୟକୁ ନିରୂପଣ କରନ୍ତି, ତଥ୍ୟକୁ ଖୋଜନ୍ତି। କିନ୍ତୁ ସ୍ଥୂଳଦୃଷ୍ଟି ସମ୍ପନ୍ନ ମନୁଷ୍ୟ ଖୋଜନ୍ତି ନାହିଁ। ପଡ଼ିପାରେ ଯଦି କାହା ନିକଟରେ ଜଗତଟା ବିରୁଦ୍ଧ ଭାବପୂର୍ଣ୍ଣ, ନା ସ୍ଥୂଳ ଦୃଷ୍ଟି ସମ୍ପନ୍ନ ମାନବ ନିକଟରେ ଜଗତଟା ବିରୁଦ୍ଧ ଭାବପୂର୍ଣ୍ଣ। ଯେ କିଏ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ, ନା ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ, ବୁଝିହେଲା। ସମସ୍ତଙ୍କର ଗତି ଏକ ଆଡ଼କୁ ଏବଂ ଅଖଣ୍ଡ ନିୟମର ସମସ୍ତ ଘଟଣାବଳୀ ନିୟନ୍ତ୍ରିତ ହୋଇଅଛି। ତ ସମସ୍ତଙ୍କର ଗତି, ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ ଆଡ଼କୁ ଏବଂ ଏ ଯେଉଁ ଅଖଣ୍ଡ ନିୟମ ଅଛି, ସେ ଅଖଣ୍ଡ ନିୟମରେ ସମସ୍ତ ଘଟଣାବଳୀ ନିୟନ୍ତ୍ରିତ ହୋଇଅଛି। ବ୍ୟକ୍ତିଗତ ଜୀବନରେ ଯେପରି ନାନା ଘଟଣା, ନାନା ପରିବର୍ତ୍ତନ ଭିତରେ ସାରଭୂତ ଜୀବନଟି ଉନ୍ନତ ଆଡ଼କୁ ଅଗ୍ରସର ହୁଏ, ସମାଜ ମଧ୍ୟ ସେହିପରି ନାନା ଘଟଣା ଓ ନାନା ପରିବର୍ତ୍ତନ ଦ୍ୱାରା ଉନ୍ନତତର ଅବସ୍ଥାକୁ ଉନ୍ନୀତ ହୁଏ। ନା କ'ଣ କହିଲେ, ଜୀବନ ଯେପରି ନାନା ଘଟଣା, ନାନା ପରିବର୍ତ୍ତନ ଭିତରେ ସାରଭୂତ ଜୀବନଟି ଉନ୍ନତ ଆଡ଼କୁ ଅଗ୍ରସର। ଆମ ଜୀବନଟା କ'ଣ, ଜୀବନଟି ଅନେକ ଗୁଡ଼ିଏ ଘଟଣା ରହିଅଛି। ତ ଏଇ ଜୀବନଟା ଅନେକ ଗୁଡ଼ିଏ ଘଟଣା ଅଛି ଏଇ ଜୀବନରେ।
ଯେପରି ଭାବରେ ସେଇଭଳିଆ ସେ କହୁଛନ୍ତି ଯେତେବେଳେ ଏ ଜୀବନଟା ଅନେକ ଗୁଡ଼ିଏ ଘଟଣା ଅନେକ ଗୁଡ଼ିଏ ପରିବର୍ତ୍ତନ ହୋଇକି ଏ ସାରଭୂତ ଜୀବନଟି କ'ଣ ହେଇଛି ଉନ୍ନତ ଆଡ଼କୁ ଆଜି ଅଗ୍ରସର ହୋଇଛି। ସମାଜ ସେହିପରି କ'ଣ ନାନା ଘଟଣା ଅଛି, ତ ନାନା ପରିବର୍ତ୍ତନ ହେଉଛି, ତ ସେଇ ନାନା ଘଟଣା ନାନା ପରିବର୍ତ୍ତନ ଦ୍ୱାରା ଉନ୍ନତର ଅବସ୍ଥାକୁ ନୀତ ହୁଏ ବା ସମାଜ ଆଜି ଉନ୍ନତିର ଅବସ୍ଥାକୁ ଅଗ୍ରସର ହୋଇଛି ବା ପହଞ୍ଚିଛି ନୀତ ହୋଇଛି। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଅର୍ଥଶୂନ୍ୟ ନୁହେଁ। ଏଇଟା ଭଲ କୋଶ୍ଚିନ୍ଟା ଯେ ପ୍ରକୃତ ପକ୍ଷରେ ଜଗତରେ ଆମେ ଯେକୌଣସି ଘଟଣା ଦେଖୁଛୁ ତାହାର ସବୁଥିର ଅର୍ଥ ଅଛି, ନା କି କେଉଁଟା ଆମର ଅର୍ଥଶୂନ୍ୟ ଅର୍ଥ ନାହିଁ ବୋଲି ଆମେ କହିପାରିବା ନାହିଁ। ତେବେ ଏଠି ସେଇଥିପାଇଁ ବିଶ୍ୱନାଥ କ'ଣ କହୁଛନ୍ତି ଯେ ଜଗତରେ ଯେକୌଣସି ସମାଜରେ ଯେକୌଣସି ଶବ୍ଦ ଅଛି ତା ଯେକୌଣସି କାରଣ ଅଛି ତାର କିଛି ନା କିଛି ଅର୍ଥ ନିହାତି ଥିବ। କେଉଁ ଘଟଣା ଆମେ ଅର୍ଥଶୂନ୍ୟ ବୋଲି କହିପାରିବାନି। ଆମେ ଯଦି ସାଧାରଣ ଗୋଟିଏ ଶବ୍ଦ ବୋଲି ବି କହିବା ତ ସେ ଶବ୍ଦର ମଧ୍ୟ ଅର୍ଥ ରହିଅଛି, ବୁଝିଲେ ନା ନାହିଁ। ତ ଏହି ଭାବରେ ଦେଖିଲେ ମାନବ ସମାଜର ସମସ୍ତ ବ୍ୟାପାର ଇତିହାସ ଅନ୍ତର୍ଭୁକ୍ତ। ସେଦିନ କହିଲେ ଯେ ମାନବ ସମାଜର ସମସ୍ତ ବ୍ୟାପାର ସବୁ ବ୍ୟବସ୍ଥା କେଉଁଥିରେ ଅନ୍ତର୍ଭୁକ୍ତ ନା ଇତିହାସରେ ଅନ୍ତର୍ଭୁକ୍ତ। ଭଲ କୋଶ୍ଚିନ୍ଟା ଯେ ପଢ଼ିପାରେ ମାନବ ସମାଜର ସମସ୍ତ ବ୍ୟବସ୍ଥା ସମସ୍ତ ବ୍ୟାପାର କାହା ସହିତ ଅନ୍ତର୍ଭୁକ୍ତ? ଇତିହାସ ସହିତ ଅନ୍ତର୍ଭୁକ୍ତ ବା ଜଡ଼ିତ। ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ ଦିନହୀନ କୃଷକ ଉଭୟ ସମାଜର ଅଙ୍ଗ ଏବଂ ଉଭୟ ସମାଜର ଉନ୍ନତିର ଉପଯୋଗୀ। ସେ କହିଲେ ପଢ଼ିପାରିବେ ଯେ କିଏ ସମାଜର ଅଙ୍ଗ ଓ ଉଭୟ ସମାଜର ଉନ୍ନତିର ଉପଯୋଗୀ ନା ଐଶ୍ୱର୍ଯ୍ୟଶାଳୀ ରାଜା। ଯେଉଁ ରାଜାଙ୍କ ପାଖରେ କ'ଣ ସବୁ କିଛି ଅଛି, ଐଶ୍ୱର୍ଯ୍ୟରେ ଗନ୍ତାଘର ସେ ରାଜାକୁ ଜଣେ। ତ ରାଜା ଏ ସମାଜର ଅଙ୍ଗ ଗୋଟେ ସମାଜରେ ଉପଯୋଗୀ କେମିତି ନା ରାଜା ଏ ସମାଜରେ ବାସ କରୁଛି ଯେହେତୁ ସମାଜର କିଛି ଅଂଶ ସିଏ ତ ସମାଜରେ ଅଂଶ ସିନା ସେ ସମାଜରେ ଉପଯୋଗୀ। କାହିଁକି ନା ଗୋଟେ ରାଜା ଠିକ୍ ରହିଲେ ସେ ରାଜ୍ୟଟି ଠିକ୍ ରୁହେ। ରାଜା ଗୋଟେ ରାଜ୍ୟକୁ ପ୍ରତିପୋଷଣ କରନ୍ତି। ଠିକ୍ ସେଇଭଳି ଭାବରେ ଦିନହୀନ କୃଷକ ତା ପାଖରେ ହୁଏତ ସେ ଐଶ୍ୱର୍ଯ୍ୟଶାଳୀ ନୁହେଁ, କିନ୍ତୁ ସିଏ ଦିନସାରା ଖଟି ମଧ୍ୟ ସମଗ୍ର ରାଜ୍ୟକୁ କ'ଣ କରେ ତା ଆହାର ଯୋଗାଏ। ତ ସେଇଭଳି ଭାବରେ ଉଭୟ କ'ଣ ଦୁଇ ଜଣ ଯାକ ସମାଜ ପାଇଁ ହିତକାରକ ଉପଯୋଗୀ ଅଟନ୍ତି। ଉଭୟ ହେଉଛି ସମାଜର ଅଙ୍ଗ, ଉଭୟ ହେଉଛି ସମାଜର ଅଂଶ, ତ ସେମାନେ ମଧ୍ୟ ଉପଯୋଗୀ ବା ହିତକାରକ ରହିଅଛନ୍ତି। ତ ସେଇଭଳି ଭାବରେ ଜଣେ ମନୁଷ୍ୟକୁ ଯଥାର୍ଥ ରୂପେ ଜାଣିବାକୁ ହେଲେ ତାର ସମଗ୍ର ଜୀବନର ଇତିହାସ ଜାଣିବାକୁ ପଡ଼ିବ। ତ ସେଇଭଳି ଭାବରେ କହିଲେ ଯଦି ମନୁଷ୍ୟକୁ ଜାଣିବା ତାର କ'ଣ ଜାଣିବା ସମଗ୍ର ଜୀବନର ଇତିହାସକୁ ଜାଣିବାକୁ ପଡ଼ିବ। ତ ସେହିପରି ମାନବର ସମାଜର ବିଷୟ ବୁଝିବା ପକ୍ଷରେ ସମଗ୍ର ଇତିହାସ ଆବଶ୍ୟକ। ଯେମିତି ମନୁଷ୍ୟକୁ ଜାଣିବାକୁ ହେଲେ ତାର ସମଗ୍ର ଇତିହାସ ଜାଣିବାକୁ ପଡ଼ିବ, ଠିକ୍ ସେଇଭଳି ଭାବରେ ଜଣେ ମାନବ ସମାଜ ବିଷୟରେ ବୁଝିବାକୁ ହେଲେ କ'ଣ ଜାଣିବାକୁ ପଡ଼ିବ ସମଗ୍ର ଇତିହାସ ଅବଶ୍ୟ ଜାଣିବାକୁ ପଡ଼ିବ, ବୁଝିଲା। ତ ବ୍ୟକ୍ତିଗତ ଜୀବନର ଇତିହାସକୁ ଆମେମାନେ କ'ଣ ଜୀବନ ଚରିତ୍ର ଆଖ୍ୟା ଦେଇଥାଉ। ବ୍ୟକ୍ତିଗତ ଜୀବନର ଇତିହାସ ଆମେ ଜୀବନ ଚରିତ୍ର ଆଖ୍ୟା ଦେଇଥାଉ ନା କ'ଣ ନା ଆମେ ଯଦି ପଢ଼ିବା ନା କାହାର ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ିବା ତ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଯେତେବେଳେ ପଢ଼ିବା ଆମେ କହୁଛେ କ'ଣ ଏଇଆ ମହାତ୍ମା ଗାନ୍ଧୀଙ୍କ ଜୀବନ ଚରିତ୍ର। ସୁଭାଷ ଚନ୍ଦ୍ର ବିଷୟରେ ପଢ଼ିବା ସୁଭାଷ ଚନ୍ଦ୍ରଙ୍କର ଜୀବନ ଚରିତ୍ର। ରାଷ୍ଟ୍ରପତିଙ୍କ ବିଷୟରେ ପଢ଼ିବା ରାଷ୍ଟ୍ରପତିଙ୍କର ଏଇଟା ଜୀବନ ଚରିତ୍ର। ତ ଯାହା ବିଷୟରେ ଆମେ ପଢ଼ୁଛେ ତାର ଗୋଟେ ମାନବ ଯେତେବେଳେ ଗୋଟିଏ ମାନବ ବିଷୟରେ ପଢ଼ୁଛେ ତାକୁ ଆମେ କ'ଣ କହୁଛେ ଗୋଟେ ତା ଜୀବନ ଚରିତ୍ର ବୋଲି ଆଖ୍ୟା ଦେଉଛେ ନା ନାହିଁ। ତ ସେଇଭଳି ଭାବରେ ଯେମିତି ଗୋଟେ ମାନବର ଚରିତ୍ର ମାନବର ବେଶଭୂଷାକୁ ନେଇ ଆମେ ଯଦି କିଛି ରଚନା କରିବା ଆମେ ଯଦି କିଛି ତା ବିଷୟରେ ଜାଣିଛେ ତାକୁ ଆମେ ଜୀବନ ଚରିତ୍ର ଆଖ୍ୟା ଦେଉଛେ। ଠିକ୍ ସେଇଭଳି ଭାବରେ ଜାତି ବିଶେଷ ଇତିହାସକୁ ସେଇ ଜାତିର ଜୀବନ ଚରିତ୍ର ବୋଲି କୁହାଯାଏ। ଜାତି ବିଶେଷ ସେଇ ଇତିହାସକୁ ଆମେ କ'ଣ କରୁଛେ ନା ସେହି ଜାତିର ଜୀବନ ଚରିତ୍ର ବୋଲି କୁହାଯାଉଛି। ତ ମନୁଷ୍ୟ କିପରି ପ୍ରାଥମିକ ହୀନାବସ୍ଥାରୁ କ୍ରମେ ଉଦ୍ଭୂତ ବା ଉନ୍ନତି ହୋଇ ବର୍ତ୍ତମାନ ସଭ୍ୟତା ଲାଭ କରିଅଛି ଏକଥା ବୁଝିବାକୁ ହେଲେ ଗୋଟାକେତେ ରାଜବଂଶର ବିବରଣୀ ଗୋଟିଏ ଅଧେ ବିଶେଷ ଜାତିର ସ୍ଥୂଳ ବିବରଣୀ ପାଠ କଲେ ଚଳିବ ନାହିଁ। ନା କ'ଣ କହିଲେ ଯେ ମନୁଷ୍ୟ କିପରି ପ୍ରାଥମିକ ହୀନାବସ୍ଥାରେ କ୍ରମେ ଉନ୍ନତ ହୋଇ ବର୍ତ୍ତମାନ ସଭ୍ୟତା ଲାଭ କରିଛି। ଯେତେବେଳେ ମନୁଷ୍ୟ ପ୍ରାଥମିକ ଅବସ୍ଥାରେ ଥିଲା
ସେ ପାର୍ଥିବଙ୍କ ମତରେ କ'ଣ ଅୟସ କରୁଥିଲା? ତ ହୀନ ଅବସ୍ଥାରେ ଥିଲା, ବହୁତ ଗୁଡ଼ିଏ ଦୁଃଖ ଥିଲା, ବହୁତ ଲୋ ଷ୍ଟାଣ୍ଡାର୍ଡ଼ରେ ଥିଲା। ତ କ୍ରମେ କ୍ରମେ ଯେତେବେଳେ ଉନ୍ନତି ହୋଇ ଆସିଲା, ଆଜି ବର୍ତ୍ତମାନ କ'ଣ ଯେଉଁ ସଭ୍ୟତା, ଆଜି ସଭ୍ୟତା ବୋଲି ନିଜେ କହୁଛି, ସଭ୍ୟ ସମାଜ ଆଜି ଲାଭ କରିଛି, ସଭ୍ୟତା ବୋଲି ନିଜେ ଗର୍ବ କରି ଉଠୁଛି। ତ ଏ କଥା ବୁଝିବାକୁ ହେଲେ ଗୋଟିଏ ଅଧେ ବିଶେଷ ଜାତିର ସ୍ଥୂଳ ବିବରଣ ପାଠ କଲେ, ଯଦି ଗୋଟିଏ ଅଧେ ବିଶେଷ ଜାତିର ସ୍ଥୂଳ ବିବରଣୀକୁ ଆମେ ପାଠ କରିବା ତାହେଲେ ଚଳିବ ନାହିଁ। ତ ଗୋଟା କେତେକ ରାଜବଂଶର ଯେଉଁ ବିବରଣୀ, ଖାଲି ରାଜବଂଶ, ରାଜା ଜମିଦାର ମାନଙ୍କର ଯେଉଁ ବଂଶ ଅଛି, ଯେଉଁ ହୁମାୟୁନ ଅଛି, ଶାହାଜାହାନ ଅଛି, ଜାହାଙ୍ଗୀର ଅଛି, ଟିପୁ ସୁଲତାନ ଅଛି, ଅଶୋକ ଅଛନ୍ତି, ତ ତାଙ୍କର ମାନଙ୍କର ଖାଲି ରାଜବଂଶ ମାନଙ୍କର ବିବରଣୀ ପାଠ କଲେ ଚଳିବନି। ଆଉ କ'ଣ ନା ଗୋଟିଏ ଅଧେ ବିଶେଷ ଜାତିର ସ୍ଥୂଳ ବିବରଣୀ, ଗୋଟିଏ ଅଧେ ଯେଉଁ ବିଶେଷ ଜାତି ଅଛି ତାର ସ୍ଥୂଳ ବିବରଣୀ ଅର୍ଥାତ୍ ବଡ଼ ବିବରଣୀକୁ ପାଠ କଲେ ଆମେ ଖାଲି ଚଳିବ ନାହିଁ। ଯହିଁରେ ମାନବ ପ୍ରକୃତି କ୍ରମ ବିକାଶର ସବୁ ପ୍ରତିବିମ୍ବ ନାହିଁ, ଯେଉଁ ଇତିହାସରେ ମାନବ ପ୍ରକୃତିର କ୍ରମ ବିକାଶ, ନିଜେ ଯେଉଁ ଉନ୍ନତି ହୋଇ ଚାଲିଛି ମାନବ ଆଜି ସମାଜ, ତାର ଯେଉଁ ଛବି ଯଦି ପ୍ରତିବିମ୍ବ ନାହିଁ ଯେଉଁ ଇତିହାସରେ, ତାହାକୁ ଆମେ ପ୍ରକୃତ ଇତିହାସ ପଦବାଚ୍ୟ କହିପାରିବା ନାହିଁ। ପଢ଼ିପାରିବା ଆମେ ପ୍ରକୃତ ଇତିହାସ କାହାକୁ କହିପାରିବାନି? ଯେଉଁଠି ମାନବ ପ୍ରକୃତିର କ୍ରମ ବିକାଶ ଛବି ପ୍ରତିବିମ୍ବ ତ ନାହିଁ, ତାହାକୁ ଆମେ ପ୍ରକୃତ ଇତିହାସ କହିପାରିବା ନାହିଁ। ଏପର୍ଯ୍ୟନ୍ତ ମଧ୍ୟ ପୃଥିବୀରେ ଆମର ଇଦୃଶ ଇତିହାସ ଦେଖାଯାଇପାରି ନାହିଁ। ଇଦୃଶ ଇତିହାସ, ସତ୍ୟ ଇତିହାସ କ'ଣ? ଇତିହାସ ପ୍ରକୃତରେ କ'ଣ? ପ୍ରକୃତରେ ଆମେ ତଥ୍ୟ ପାଇନାହିଁ, ଏପର୍ଯ୍ୟନ୍ତ ଲେଖା ହୋଇ ନାହିଁ। ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ଜଣେ ସୁପ୍ରସିଦ୍ଧ ପଣ୍ଡିତ କହିଛନ୍ତି, ଏ ପ୍ରଚଳିତ ଇତିହାସକୁ, ଯେଉଁ ଇତିହାସ ପ୍ରଚଳିତ ହୋଇଛି, ଆମେ ଯେଉଁ ଇତିହାସକୁ ଏବେ ଦେଖୁଛେ, ଯେଉଁ ଇତିହାସ ଆମେ ପଢ଼ୁଛେ, ସେ ଇତିହାସକୁ ଲକ୍ଷ୍ୟ କରି, ସେ ଇତିହାସକୁ ଅନୁଧ୍ୟାନ କରି ଆଜି ଜଣେ ସୁପ୍ରସିଦ୍ଧ ପଣ୍ଡିତ କହିଛନ୍ତି। ନା କ'ଣ କହିଛନ୍ତି? ଗୋଟେ ଇଂଲିଶରେ ଗୋଟେ କୋଟେସନ୍ ଦେଇଛନ୍ତି, କହିଛନ୍ତି I am ashamed to see what a shallow village tell our so called histories। ଅର୍ଥାତ୍ କ'ଣ ନା ପ୍ରଚଳିତ ଇତିହାସ ମାନ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ। ନା ଭଲ କୋଶ୍ଚିନ୍ ଦେଲା। ପ୍ରଚଳିତ ଯେଉଁ ଇତିହାସ, ଆମ ଯାହା ଯେଉଁ ପ୍ରଚଳିତ ଇତିହାସ ଅଛି, ସେ ଇତିହାସ କିପରି ଭାବରେ ନା ସତ୍ୟ ଯେମିତି ଗଭୀରତା ଶୂନ୍ୟ। ନା ଗଭୀରତା ଶୂନ୍ୟ ଅର୍ଥ ଗଭୀରତା ନାହିଁ ସେ ଇତିହାସରେ, ଯେଉଁ ପ୍ରଚଳିତ ହୋଇଛି ଯେଉଁ ଇତିହାସ, ସେଥିରେ ଗଭୀରତା ନାହିଁ, ସତ୍ୟ ଘଟଣା ସେଥିରେ ନାହିଁ। ବେଶ ଖାଲି ଦେଖିବାକୁ ଗଲେ ସେ ହେଉଛି କ'ଣ? ଗ୍ରାମ୍ୟ ଗଳ୍ପ ସମପରି, ତୁଲ୍ୟ ଅର୍ଥ ସମାନ, ଗ୍ରାମ୍ୟ ଗଳ୍ପ ପରିକା। ସେ ଯାହା ହେଉ ଆମ୍ଭେମାନେ ଏହାକୁ ଅବଜ୍ଞା କରି ନପାରୁ, ସେ ଯାହା ହେଉ ନା କାହିଁକି ଆମେମାନେ ଏହାକୁ ଅବହେଳା କରୁନୁ, ଅବଜ୍ଞା କରୁନୁ, ଯେ ତାକୁ ଏଡ଼ାଇ ଦେଉନୁ, କିନ୍ତୁ ସକଳ ବିଷୟରେ ଯେପରି ମାନବ ସମାଜ କ୍ରମଶଃ ଉନ୍ନତି ମୁଖରେ ଅଗ୍ରସର ହେଉଅଛି, କିନ୍ତୁ ଯେପରି ସକଳ ବିଷୟରେ, ସବୁ ବିଷୟରେ, ସବୁଥିରେ ମାନବ ସମାଜ ଧୀରେ ଧୀରେ କ୍ରମଶଃ ଧୀରେ ଧୀରେ ଉନ୍ନତି ମୂଳକୁ ପାହାଚକୁ ଚଢ଼ି ଚାଲିଛି, ଉନ୍ନତିର ମୂଳଦୁଆକୁ ନେଇ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି, ଅତିକ୍ରାନ୍ତ କରି ଚାଲୁଛି। ତ ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ ମଧ୍ୟ କ୍ରମଶଃ ପ୍ରଭୃତ୍ୟ ଉନ୍ନତି ସାଂସାଦିତ ହୋଇ ଆସୁଅଛି। ଠିକ୍ ସେହିଭଳି ଇତିହାସର ଯେଉଁ ଲିଖନ ପ୍ରଣାଳୀ ଅଛି, ସେଥିରେ ସେ ସମ୍ବନ୍ଧରେ ମଧ୍ୟ କ୍ରମଶଃ ଧୀରେ ଧୀରେ କ'ଣ ହେଉଛି? ପ୍ରଭୂତ ଉନ୍ନତି ସାଂସାଦିତ ହୋଇ ଆସୁଛି। ପ୍ରଭୂତ ଉନ୍ନତି କ'ଣ? ଧୀରେ ଧୀରେ ସାଧନ ହୋଇ ଆସୁଛି ବା ସାଂସାଦିତ ହୋଇ ଆସୁଅଛି। ତ ପ୍ରତିଭାଶାଳୀ ପଣ୍ଡିତମାନେ ଏ କ୍ଷେତ୍ରରେ ଅକ୍ଲାନ୍ତ ଭାବରେ, ଯେଉଁ ପ୍ରତିଭାଶାଳୀ ପଣ୍ଡିତମାନେ ରହିଲେ ଏ କ୍ଷେତ୍ରରେ କ'ଣ? ଅକ୍ଲାନ୍ତ ଭାବରେ ଶ୍ରମ କରୁଛନ୍ତି। ଯେଉଁ ପ୍ରତିଭାଶାଳୀ ପଣ୍ଡିତମାନେ ଆମର ରହିଲେ ଏ ଦେଶରେ କ'ଣ? ଅକ୍ଲାନ୍ତ ଭାବରେ, କ୍ଳାନ୍ତ ନ ହୋଇକି ସେମାନେ ଦିନ ରାତି ପରିଶ୍ରମ କରୁଛନ୍ତି। ଉନ୍ନତି ଆଦର୍ଶର ଅନୁସରଣ କରିବା ହିଁ ମନୁଷ୍ୟର କର୍ତ୍ତବ୍ୟ। ତେବେ ମନୁଷ୍ୟର କର୍ତ୍ତବ୍ୟ କହିଲେ କ'ଣ ବୁଝ? ପଡ଼ିବ ଯଦି ଲେଖିବ ଯେ ମନୁଷ୍ୟର କର୍ତ୍ତବ୍ୟ ହେଉଛି ଉନ୍ନତି ଆଦର୍ଶ ଅନୁସରଣ କରିବା ହିଁ ମନୁଷ୍ୟର କର୍ତ୍ତବ୍ୟ ଅଟେ। ତ କୌଣସି ଉନ୍ନତିର ଶେଷ ନାହିଁ। ଆମେ ଯଦି ଦେଖିବା ଉନ୍ନତି ଧୀରେ ଧୀରେ ସେଇଭଳି ଚାଲିଛି, ଉନ୍ନତିର ଶେଷ ଆମେ ବୋଲି କହିପାରିବା ନାହିଁ।
ବୁଝିଲା। ତ ମନୁଷ୍ୟ ଯେତିକି ଅଗ୍ରସର ହେବ ଆଦର୍ଶ ସେତିକି ଉନ୍ନତ ଧରଣର ଆକାର ଧାରଣ କରି ତାହାର ସମ୍ମୁଖରେ ଉପସ୍ଥିତ ହେବ। ତେବେ ମନୁଷ୍ୟ ଯେତିକି ଧୀରେ ଧୀରେ ଆଗକୁ ବଢ଼ିବ, ଯେତିକି ଡେଭଲପ୍ କରିବ, ଯେତିକି ଅଗ୍ରସର ହେବ, ସେଇଭଳି ଭାବରେ ଏ ସମାଜ ଅଗ୍ରସର ହେବ। ସେଇଭଳି ଭାବରେ ତା ସମ୍ମୁଖରେ ସମସ୍ତ ଜିନିଷ ଉନ୍ନତର ଆକାଶର ଧାରଣା ମଧ୍ୟ ତାହାର ସମ୍ମୁଖରେ ଯେଉଁ ଉପସ୍ଥିତ ହୋଇଛି, ତ ସବୁ କିଛି ଧୀରେ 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 କ'ଣ ଡେଭଲପ୍ ବା ଆଗକୁ ଅଗ୍ରସର ହୋଇ ଚାଲିବ। ତ ସମସ୍ତ ବିଷୟରେ ଦେଖାଯାଏ ଆଦର୍ଶର ତୁଳନାରେ ମନୁଷ୍ୟର ଲବ୍ଧ ଉନ୍ନତି ଅତି ଅକିଞ୍ଚିତକର ଅଥବା ପ୍ରାଥମିକ ହୀନାବସ୍ଥା ସଙ୍ଗେ ତାହାର କେତେ ପ୍ରଭେଦ। ଯଦି ଆମେ ସମସ୍ତ ବିଷୟରେ ଦେଖାଯାଏ, ଆମେ ସବୁକିଛି ବିଷୟରେ ଅନୁଧ୍ୟାନ କରିବା ବା ଦେଖିବା। ଆଦର୍ଶକୁ ତୁଳନାରେ ମନୁଷ୍ୟ ଲବ୍ଧ ଉନ୍ନତି ଅତି ଅକିଞ୍ଚିତକର, ଅର୍ଥାৎ ମନୁଷ୍ୟ ଯେଉଁ ଲବ୍ଧ ଉନ୍ନତି ବା ଅଳ୍ପ କିଛି ଯେଉଁ ଉନ୍ନତି କରିଛି ଆଜି, ତାହା କହୁଛି ଅକିଞ୍ଚିତକର ଅଥବା ପ୍ରାଥମିକ ହୀନାବସ୍ଥା ସଙ୍ଗେ ତାହାର କେତେ ପ୍ରଭେଦ। ଅଥବା ଯେଉଁ ପ୍ରାଥମିକ ଭାବରେ ଆମେ ହୀନାବସ୍ଥା ଥିଲେ, ଆମେ ପ୍ରାଥମିକ ପ୍ରଥମ କାଳରେ ପ୍ରଥମ ପର୍ଯ୍ୟାୟରେ ଆମେ ଯେତେବେଳେ ହୀନ ଅବସ୍ଥାରେ ବସବାସ କରୁଥିଲେ, ଏବେ ଆଜି ଯେଉଁ ପ୍ରାଥମିକ କାଳରୁ ଆଉ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଡେଭଲପ୍ କରିଛେ ବୋଲି କହୁଛେ, ଆମେ ଉନ୍ନତି ଯେଉଁ କରିଛେ ବୋଲି କହୁଛେ, ତେବେ ଆମେ କେତେ ଉନ୍ନତି କରିଛେ, କେତେ ଆମର ଗରିବପଣ ଯାଇଛି। ଏଠି ସେଇ କଥା ପ୍ରଶ୍ନ ଉଠୁଛନ୍ତି କିଏ ନା ବାଗ୍ମିବାଣୀ ବିଶ୍ୱନାଥ। ପ୍ରଥମାବସ୍ଥାରେ ଇତିହାସ ବୋଲି ଗୋଟିଏ ବସ୍ତୁର ଅସ୍ତିତ୍ୱ ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଯଦି କହିବା ଯେ ପ୍ରଥମ ଅବସ୍ଥାରେ ଇତିହାସର କ'ଣ ନଥିଲା ନା ଅସ୍ତିତ୍ୱ କିଛି ନଥିଲା। ଇତିହାସ ବୋଲି କ'ଣ ହିଁ ନଥିଲା। ଏକା ଯେ ଭାରତବାସୀମାନେ ପ୍ରାଚୀନ କାଳରେ ଇତିହାସ ଲେଖିବାକୁ ଶିକ୍ଷା କରିନଥିଲେ, ଯେ ଭାରତବାସୀମାନେ କେବଳ ଇତିହାସ ପ୍ରାଚୀନ କାଳରେ ବା ପୁରାତନ କାଳରେ ଇତିହାସ ଲେଖିବା ପାଇଁ ଖାଲି ଶିକ୍ଷା କରିନଥିଲେ। ତାମାନେ କ'ଣ ଥିଲେ ତାପରେ ଏଠି ଯେ ଭାବି ଦେଖିଲେ କୌଣସି ଜାତିର ପୂର୍ବପୁରୁଷମାନେ, ଯଦି ଆମେ ଭାବିକି ଦେଖିବା କୌଣସି ଜାତିର ପୂର୍ବପୁରୁଷମାନେ ରହିଥିଲେ, ଏ ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିପାରିବେ ନାହିଁ। ତ ଏଭଳି ଅପବାଦରୁ ସେମାନେ କ'ଣ କିଏ ପୂର୍ବପୁରୁଷମାନେ ସେମାନେ କ'ଣ ମୁକ୍ତି ଲାଭ କରିପାରିବେ ନାହିଁ। ନା କାହିଁକି ନା ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେବଳ କେତେ ଗୁଡ଼ିଏ କ୍ଷମତାଶାଳୀ ବୀରପୁରୁଷମାନଙ୍କର କଳ୍ପନା ମିଶ୍ରିତ ବିବରଣୀ ଛଡ଼ା ଆଉ କିଛି ନୁହେଁ। ଆମେ ଯଦି ଦେଖିବା ଇତିହାସ, ଭାରତବର୍ଷର ଇତିହାସ ଦେଖିବା, ତାହେଲେ କେବଳ ବୀରପୁରୁଷମାନଙ୍କର, କ୍ଷମତାଶାଳୀମାନଙ୍କର, ପ୍ରତାପୀ ମାନଙ୍କର କ'ଣ ହେଇଛି, ତାଙ୍କ ବିଷୟରେ କଳ୍ପନା ମିଶ୍ରିତ ବିବରଣୀ ଲେଖା ହେଇଛି। ଭାବନାରେ ଏ କଳ୍ପନା ଦ୍ୱାରା ତାଙ୍କର କ'ଣ ବିଷୟରେ ଇତିହାସରେ ଲେଖା ଯାଇଛି। କାହା ବିଷୟରେ? କ୍ଷମତାଶାଳୀ ବୀରପୁରୁଷମାନଙ୍କ ବିଷୟରେ। ସେହି ବୀରମାନେ ଦେବତା ବା ଦେବ ଅଂଶର ଜାତ ଏବଂ ସେମାନଙ୍କ କାର୍ଯ୍ୟକଳାପ ଅଲୌକିକ। ଇତିହାସ ଲେଖିଛି ସେଇ ବୀରପୁରୁଷମାନେ ଜଣେ ଜଣେ ଦେବତା ଏବଂ ସେମାନେ କ'ଣ ଦେବ ଅଂଶରୁ ଜାତ ହୋଇଛନ୍ତି, ଦେବ ଅଂଶରୁ ସୃଷ୍ଟି ହୋଇଛନ୍ତି ଏବଂ ସେମାନଙ୍କର କାର୍ଯ୍ୟକଳାପ ଅଲୌକିକ। ଏବଂ ସେମାନଙ୍କର ଯେଉଁ କାର୍ଯ୍ୟକଳାପ ଅଛି, ସେମାନଙ୍କର କାର୍ଯ୍ୟକଳାପ କ'ଣ ନା ଅଲୌକିକ, ଆଶ୍ଚର୍ଯ୍ୟମୟ। ବୁଝିଲା? ତ ଅଲୌକିକ ସେମାନଙ୍କ କାର୍ଯ୍ୟକଳାପ। ତେବେ ଆମେ ଏହା ଅବଶ୍ୟ ସ୍ୱୀକାର କରିବାକୁ ହେବ ଯେ ଆମ ଦେଶରେ କଳ୍ପନାର ମାତ୍ରା ଅତ୍ୟନ୍ତ ଅତ୍ୟଧିକ। ନା କ'ଣ? ତେବେ ଆମେ ଏଥର ଜାଣିଗଲେ ଯେହେତୁ ଭାରତବର୍ଷରେ ଯେତେ ସବୁ ଇତିହାସ ଅଛି, ଖାଲି ବୀରପୁରୁଷମାନଙ୍କର, ରାଜା ଜମିଦାରମାନଙ୍କର ତା ଇତିହାସକୁ ଆମକୁ ଦେଇଛି, ତାଙ୍କ ବିଷୟରେ କି ଆମକୁ କଳ୍ପନା ଭାବରେ ମିଶ୍ରିତ କରି ଆମକୁ ଦେଇଛି, ଖାଲି କଳ୍ପନା ହିଁ ଭାବନା ଖାଲି ଭରି ଦେଇଛି। ତ ଆମେ ଯଦି ଅନୁଧ୍ୟାନ କରିବା ସତରେ, ତା ଆମ ଦେଶର ଇତିହାସ କ'ଣ ଖାଲି କଳ୍ପନାରେ ଭରି ହେଇଛି। କଳ୍ପନାର ମାତ୍ରା ସେତେ ଅଧିକ ଥାଏ। କୋଶ୍ଚିନ୍ ପଡ଼ିବ ଯେ କ'ଣ ଯେ ଆମ ଦେଶରେ ଡ୍ୟାସ୍ର ମାତ୍ରା ଅଧିକ ନା କଳ୍ପନାର ମାତ୍ରା ଅଧିକ। ତ ସେଇ କଳ୍ପନା ରାଶି ଭେଦ କରି ପ୍ରକୃତ ତଥ୍ୟ ଲାଭ କରିବା ସାଧାରଣ ମନୁଷ୍ୟର କାର୍ଯ୍ୟ। ତ ସେଇ କଳ୍ପନା ରାଶିକୁ ଅତ୍ୟନ୍ତ କଳ୍ପନା ଅଛି, ସେଇ କଳ୍ପନା ରାଶିକୁ ଯଦି ଭେଦ କରି ତାକୁ ଭାଙ୍ଗି ପ୍ରକୃତ ତଥ୍ୟ ଖୋଜିବା, ପ୍ରକୃତ ତଥ୍ୟକୁ ଅନୁସନ୍ଧାନ କରିବା, ଏହା କାହାର କାମ ନୁହେଁ ନା ସାଧାରଣ ମନୁଷ୍ୟର କାମ ନୁହେଁ। ବୁଝିଲା? ତ ହିନ୍ଦୁ ଜାତି ଚିରକାଳ କଳ୍ପନା ପ୍ରିୟତା ନିମିତ୍ତ ଖ୍ୟାତ। ତ କେଉଁ ଜାତି ସଦାସର୍ବଦା କଳ୍ପନା ପ୍ରିୟ, କଳ୍ପନାକୁ ଆଦରି ନେଇଛି, କଳ୍ପନାକୁ ସଦାସର୍ବଦା ସବୁଠି ଭରି ଦେଇଛି ବୋଲି ଆଜି ଖ୍ୟାତ ଅର୍ଜନ କରିଛି, ଆଜି ସବୁଠି ସୁବିଦିତ ହେଇଛି, ସେ ହେଉଛି ହିନ୍ଦୁ ଜାତି। ବୁଝିଲା?
ତ ସକଳ ବିଷୟରେ ଏମାନେ କଳ୍ପନାର ଚରମ ସୀମାରେ ଉପସ୍ଥିତ ନ ହୋଇ ଛାଡ଼ି ନାହାନ୍ତି। ସକଳ ବିଷୟରେ, ସବୁ ବିଷୟରେ ଏମାନେ ବା କେଉଁମାନେ ନା ହିନ୍ଦୁ ଜାତିମାନେ କଳ୍ପନାର ଚରମ ସୀମାରେ ଉପସ୍ଥିତ ନ ହୋଇ ଯେଉଁ ଯାହା କିଛି କଲେ ସବୁଥିରେ କଳ୍ପନା ହିଁ ଭରିଦେଲେ, କଳ୍ପନାର ଚରମ ସୀମାରେ ଉପସ୍ଥିତ ହେଲେ। ସେଇ କଳ୍ପନାକୁ ନ ନେଇ ହିନ୍ଦୁ ଜାତି କୌଣସି କାର୍ଯ୍ୟ କରନ୍ତି ନାହିଁ। ବୁଝିଲା? ତ ଆମ୍ଭମାନଙ୍କ ଦେଶରେ ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ ଯେପରି ରସିକତା, ଭାବୁକତା, ଅଳଙ୍କାର, ଆଡ଼ମ୍ବର, ସମାବେଶ ଦେଖାଯାଏ, ଅନ୍ୟ ଦେଶରେ କାବ୍ୟ, ନାଟକ ଆଦିରେ ମଧ୍ୟ ଦେଖାଯାଏ ନାହିଁ। ତ ଏଠି ସେଇଥିପାଇଁ କହୁଛନ୍ତି, ତ ଆମ ଦେଶରେ ଦେଖିବାକୁ ଗଲେ ଯାହା କିଛି ହେଇଛି ସବୁଥିରେ କଳ୍ପନାରେ ଭରି ଦେଇଛନ୍ତି। ତେଣୁକରି ଆମ ଦେଶରେ ପ୍ରାଚୀନ ଯେଉଁ ଚିକିତ୍ସା ଶାସ୍ତ୍ର ଥିଲା, ପୁରାତନ ଯେଉଁ ଚିକିତ୍ସା ପଦ୍ଧତି ଥିଲା, ସେ ଚିକିତ୍ସା ଶାସ୍ତ୍ର ଥିଲା, ସେଥିରେ କ'ଣ ରସିକତା ଅଛି, ଭାବୁକତା ଅଛି, ଅଳଙ୍କାର ଅଛି, ଆଡ଼ମ୍ବର ଅଛି, ସମାବେଶ ଅଛି ଦେଖାଯାଏ। ତ ଅନ୍ୟ ଦେଶର କାବ୍ୟରେ କ'ଣ ଏହା ଦେଖାଯାଏ? ନାଟକ ଆଦିରେ ମଧ୍ୟ ତାହା ଦେଖାଯାଏ ନାହିଁ। ଅନ୍ୟ ଦେଶରେ ଯାହା କିଛି ନାଟକ ଆଦି ଅଛି ସେଥିରେ ମଧ୍ୟ ତାହା ଦେଖାଯାଏ ନାହିଁ, ଯାହାକି ଆମ ଦେଶରେ ଦେଖାଯାଉ ଅଛି। ବୁଝିଲେ ସମସ୍ତେ? ତ ସେ ଯାହା ହେଉ ପ୍ରାଚୀନ କାଳରେ, ଯାହା ହେଉ ନା କାହିଁକି ପ୍ରାଚୀନ କାଳରେ ଏହି ପ୍ରକାର କଳ୍ପନା ମିଶ୍ରିତ ବିବରଣୀ ଆମ୍ଭେମାନେ ବିଶୁଦ୍ଧ ଇତିହାସ ବୋଲି କୌଣସି ବସ୍ତୁ ପାଇପାରୁ ନାହୁଁ। ତେଣୁ ସେ ଯାହା ହେଉ ନା କାହିଁକି ପ୍ରାଚୀନ କାଳ, ଯେଉଁ ପୁରାତନ କାଳରେ ଆମ ଇତିହାସ ଅଛି, ଯେଉଁ କଳ୍ପନା ମିଶ୍ରିତ ଇତିହାସ ଅଛି, ଯେଉଁ କଳ୍ପନା ମିଶ୍ରିତ ଆଜି ବିବରଣୀ ଆମକୁ ଦେଇଛନ୍ତି, ତାହା ବିଶୁଦ୍ଧ ଇତିହାସ ବୋଲି କୌଣସି ବସ୍ତୁ ପାଇପାରୁନାହୁଁ। ସେଥିରେ ଆମେ କୌଣସି ଶୁଦ୍ଧ ଇତିହାସ, ନିରାଟ ସତ୍ୟ ଇତିହାସ ଆମେ କୌଣସି ପାଇପାରୁନାହୁଁ। ଖାଲି ଯେଉଁ ଇତିହାସକୁ ଆମେ ଅନୁଧ୍ୟାନ କରୁଛୁ, ଯେଉଁ ଇତିହାସକୁ ଆମେ ପରୀକ୍ଷଣ କରୁଛୁ, ଯେଉଁ ଇତିହାସକୁ ଆମେ ପଢ଼ୁଛୁ, ଆଜି ସେଇ ଇତିହାସରେ ଖାଲି କଳ୍ପନାରେ ଭରି ଦେଇଛନ୍ତି ହିନ୍ଦୁ ଜାତି, କଳ୍ପନାରେ ହିଁ ଭର୍ତ୍ତି କରିଦେଇଛନ୍ତି। ଆମେ କୌଣସି ଇଦୃଶ ଇତିହାସ ପାଉନୁ, ସତ୍ୟ ଇତିହାସକୁ ଆମେ ପାଇପାରୁ ନାହୁଁ। ସମସ୍ତେ ବୁଝିପାରିଲେ? ଏତିକି ସମସ୍ତେ ବୁଝିପାରିଲେ ତ? ଏବେ ଆଉ ଯାହା ରହିଲା ନେକ୍ସଟ କ୍ଲାସ୍ରେ ଦେଖିବା। ଖୁବ୍ ଜଲ୍ଦି ତୁମମାନଙ୍କ ପାଇଁ ପାର୍ଟ 3 ନେଇ ଆସିବି। ଯିଏ ନ ବୁଝିଛ ମୋତେ କମେଣ୍ଟ କର। ତେଣୁ ଦେଖା ହେବା ଇତିହାସର ପାର୍ଟ 3 କ୍ଲାସ୍ରେ। ମୋତେ ବିଦାୟ ଦିଅନ୍ତୁ। ରହୁଛି। ନମସ୍କାର। ଜୟ ଜଗନ୍ନାଥ।